ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି ଆମେ ଛଟ୍ ପୂଜା ବିଷୟରେ ଆଲୋଚନା କରିବା। ବିହାର, ଝାଡ଼ଖଣ୍ଡ ଓ ପୂର୍ବ ଉତ୍ତରପ୍ରଦେଶର ସବୁଠାରୁ ବଡ଼ ପର୍ବ ଛଟ୍ ପୂଜା 20 ନଭେମ୍ବର ଦିନ ଅଛି। ଏହି ଉତ୍ସବର ଆରମ୍ଭ ଆଜି, ମାନେ 18 ନଭେମ୍ବର ଠାରୁ ଆରମ୍ଭ ହେଉଛି। ଏଥିରେ ଛଟ୍ ମାତାଙ୍କ ପୂଜା ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ପୁରା ବିହାରରେ ଏହା ଏମିତି ଏକ ପର୍ବ, ଯାହାକୁ ସବୁ ବର୍ଗର ଲୋକ ଏକାଠି ମିଶି ପାଳନ କରିଥାନ୍ତି। ଏହା 4 ଦିନ ଚାଲିଥାଏ। ପ୍ରଥମ ଦିନ, ମାନେ 18 ନଭେମ୍ବର ଦିନ ନହାୟ ଖାୟ ଅଛି, ମାନେ ଏହାକୁ ନହାୟ ଖାୟ କୁହାଯାଏ। 19 ତାରିଖ ଦିନ ଖର୍ନା ଅଛି। 20ରେ ଛଟ୍ ପୂଜା ଓ 21 ତାରିଖରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବାର ଅଛି। ଏହା ସୂର୍ଯ୍ୟ ଓ ପ୍ରକୃତି ପ୍ରତି କୃତଜ୍ଞତା ପ୍ରକଟ କରିବାର ପର୍ବ ଅଟେ। ପ୍ରଥମ ଦିନ ଅର୍ଥାତ୍ ନହାୟ ଖାୟରେ ଘରକୁ ସଫାସୁତୁରା କରାଯାଏ। ଏହି ଦିନ ପୂଜା ପାଠ ପରେ ଶୁଦ୍ଧ ସାତ୍ତ୍ୱିକ ଭୋଜନ କରାଯାଏ। ଏହିଠାରୁ ଛଟ୍ ପର୍ବ ଆରମ୍ଭ ହୋଇଥାଏ। 36 ଘଣ୍ଟାର ବ୍ରତ, ବିନା ଖାଦ୍ୟ ଓ ପାନୀୟରେ ହୋଇଥାଏ ବ୍ରତ। ଛଟ୍ ମାତାଙ୍କ ଲାଗି ନିର୍ଜଳା ବ୍ରତ କରାଯାଇଥାଏ, ଅର୍ଥାତ୍ ବ୍ରତ କରୁଥିବା ଲୋକ 36 ଘଣ୍ଟା ପର୍ଯ୍ୟନ୍ତ ପାଣି ବି ଛୁଇଁ ନଥାନ୍ତି। ସାଧାରଣତଃ ଏହି ବ୍ରତକୁ ମହିଳାମାନେ ହିଁ କରିଥାନ୍ତି। ଏହାର ଆରମ୍ଭ ପଞ୍ଚମୀ ତିଥିରେ ଦ୍ୱିତୀୟ ଦିନ ଖର୍ନା କରିବା ପରେ ହୋଇଥାଏ। ଖର୍ନା ଅର୍ଥାତ୍ ତନ ଓ ମନର ଶୁଦ୍ଧିକରଣ। ଏହି ବ୍ରତ ଯେ କରେ, ସେ ଗୁଡ଼ କିମ୍ବା କଖାରୁର କ୍ଷୀରି ଗ୍ରହଣ କରିଥାଏ। ଏହାପରେ ଛଟ୍ ପୂଜା କରିସାରିବା ପରେ ହିଁ ଭୋଜନ କରାଯାଇଥାଏ। ଛଟ୍ ତିଥିର ସକାଳେ ଛଟ୍ ମାତାଙ୍କ ଭୋଗ ତିଆରି କରାଯାଇଥାଏ ଓ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ଜଳ ଚଢ଼ାଯାଇଥାଏ। ଏହାପରେ ସପ୍ତମୀର ସକାଳେ ପୁଣି ଥରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଚଢ଼ାଯାଇଥାଏ। ଏହିପରି 36 ଘଣ୍ଟାର ବ୍ରତ ପୂରଣ ହୋଇଥାଏ। ତେବେ କାହିଁକି ସୂର୍ଯ୍ୟ ପୂଜନକୁ ମହତ୍ତ୍ୱପୂର୍ଣ୍ଣ ମନାଯାଏ? ସୂର୍ଯ୍ୟଙ୍କୁ ଗ୍ରନ୍ଥରେ ପ୍ରତ୍ୟକ୍ଷ ଦେବତା, ମାନେ ଏମିତି ଭଗବାନ ବିଶ୍ୱାସ କରାଯାଏ, ଯାହାଙ୍କୁ ଆମେ ନିଜେ ଦେଖିପାରୁ। ସୂର୍ଯ୍ୟ ଉର୍ଜାର ସ୍ରୋତ ଅଟନ୍ତି ଓ ଏହାଙ୍କ କିରଣରୁ ଭିଟାମିନ୍ ଡି ଭଳି ତତ୍ତ୍ୱ ଆମ ଶରୀରକୁ ମିଳିଥାଏ। ଦ୍ୱିତୀୟରେ, ସୂର୍ଯ୍ୟ ଋତୁଚକ୍ରକୁ ପରିଚାଳନା କରୁଥିବା ଗ୍ରହ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିଲେ ସୂର୍ଯ୍ୟଙ୍କୁ ଆତ୍ମାର ଗ୍ରହ ବୋଲି କୁହାଯାଏ। ସୂର୍ଯ୍ୟଙ୍କ ପୂଜା ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ବି କରାଯାଏ। ପୁରାଣ ଦୃଷ୍ଟିରୁ ଯଦି ଦେଖାଯାଏ, ତେବେ ସୂର୍ଯ୍ୟଙ୍କୁ ପଞ୍ଚଦେବତାମାନଙ୍କ ମଧ୍ୟରୁ ଜଣେ ବୋଲି ବିଶ୍ୱାସ କରାଯାଏ। ଏହି ପଞ୍ଚଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ, ଦୁର୍ଗା ଓ ସୂର୍ଯ୍ୟ। କୌଣସି ବି ଶୁଭ କାମର ଆରମ୍ଭରେ ସୂର୍ଯ୍ୟଙ୍କ ପୂଜାକୁ ନିଶ୍ଚିତ ଭାବେ କରାଯାଏ। ବିବାହ ସମୟରେ ବି ସୂର୍ଯ୍ୟଙ୍କ ସ୍ଥିତିକୁ ସ୍ୱତନ୍ତ୍ର ଭାବରେ ଦେଖାଯାଏ। ଭବିଷ୍ୟ ପୁରାଣର ବ୍ରାହ୍ମ୍ୟ ପର୍ବରେ ଶ୍ରୀକୃଷ୍ଣ ନିଜ ପୁଅ ଶାମ୍ବଙ୍କୁ ସୂର୍ଯ୍ୟ ପୂଜାର ମହତ୍ତ୍ୱ କହିଛନ୍ତି। ବିହାରରେ ପ୍ରଥା ଅଛି ଯେ ପୂର୍ବରୁ ସୀତା, କୁନ୍ତି ଓ ଦ୍ରୌପଦୀ ବି ଏହି ବ୍ରତ କରିଥିଲେ। ସୂର୍ଯ୍ୟଙ୍କ ଭଉଣୀ ହେଉଛନ୍ତି ଛଟ୍ ମାତା। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟ ଦେବତାଙ୍କ ଭଉଣୀ ଅଟନ୍ତି ଛଟ୍ ମାତା। ଯେଉଁ ଲୋକ ଏହି ତିଥିରେ ଛଟ୍ ମାତାଙ୍କ ଭାଇ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତି, ତାଙ୍କର ମନସ୍କାମନା ଛଟ୍ ମାତା ପୂରଣ କରିଥାନ୍ତି। ଏହି ବ୍ରତକୁ କରିଲେ ସନ୍ତାନଙ୍କୁ ଲମ୍ବା ଆୟୁର ବରଦାନ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିହାତି କରିବେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।